मुझे मेरे से राक्षस प्रकृति देखी नहीं केवल समुद्र तले छाई पड़िଥିବା ଦେଖିଥିଲି ସେଠିକି ସେଠିକି କଣ କଲ କଲୁ ନା ନା କଣ ତୁମେ ଭାବୁଛ ସେ ରାକ୍ଷସର ଚିତ୍ର ଦେଖି ଆମେ ଭୟ କରିବୁ ଜମା ନୁହଁ ନା ତମେ ନୁହେଁ ଆମେ ତାକୁ ସଙ୍ଗେ ସଙ୍ଗେ ନିଭାଇ ଦେବୁ ଯେ ତମେ ମାନେ ସିନା ଭୟ କରିବନି ହେଲେ ସେ ରାକ୍ଷସର ନାମ ଶୁଣିଲା ବେଳଠାରୁ ମୋ ହୃଦୟ ମଧ୍ୟରେ ଏକ ଅପର ସୃଷ୍ଟି ଠାକୁରେ ଏଠି ବିଷମ ପରୀକ୍ଷା ପ୍ରଭୁ ये सुलसुलिया पवन रे मते काहे कर निद लागछि মই এখানে শোই পড়ছিল এই ইলা মা অম্মা কথা জিয়া করা তোকে ভালো অসুবিধা লাগছে তুই এদিকে শোই মরি মরি